ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଟିଭି ସିରିଏଲ୍ ରାମାୟଣ ତ ଦେଖିଥିବେ, ଯାହା 80 ଦଶକରେ ପ୍ରସାରିତ ହୋଇଥିଲା। ସେହି ସମୟରେ ଏହା ସବୁଠାରୁ ଲୋକପ୍ରିୟ ସିରିଏଲ୍ ଥିଲା ଏବଂ ଏହି ସିରିଏଲ୍ ଅନେକ ରେକର୍ଡ଼ ସୃଷ୍ଟି କରିଥିଲା। ଏହି ସିରିଏଲ୍ ଜରିଆରେ ଅନେକ କଳାକାର ବହୁ ଲୋକପ୍ରିୟ ହୋଇଥିଲେ। ବନ୍ଧୁଗଣ, ଯଦି ଆପଣ ଏହି ସିରିଏଲ୍ ରାମାୟଣକୁ ପସନ୍ଦ କରନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ବାସ୍ତବରେ ଆପଣ ଜାଣନ୍ତି କି ଆଜି ସେହି ପ୍ରସିଦ୍ଧ ତାରକାମାନେ କେଉଁଠାରେ ଅଛନ୍ତି ଏବଂ ସେମାନେ କିପରି ଦେଖାଯାଉଛନ୍ତି? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ଅରବିନ୍ଦ ତ୍ରିବେଦୀ। ରାମାୟଣରେ ଭଗବାନ ରାମଙ୍କର ପରମ ଶତ୍ରୁ ରାବଣର ଭୂମିକାରେ ଅଭିନୟ କରିଥିଲେ। ସେ ଜଣେ ମହାନ କଳାକାର ଥିଲେ, ଯିଏକି ତାଙ୍କ ଅଭିନୟ ଦ୍ୱାରା ରାବଣର ଚରିତ୍ରକୁ ପୁରା ଜୀବିତ କରିଦେଇଥିଲେ। ଅରବିନ୍ଦ ତ୍ରିବେଦୀ ଏହି ଭୂମିକାରେ ଏତେ ବଢ଼ିଆ ଅଭିନୟ କରିଥିଲେ ଯେ ଲୋକମାନେ ତାଙ୍କୁ ସତରେ ରାବଣ ବୋଲି ଭାବି ନେଇଥିଲେ। ତେବେ ଆଜି ଅରବିନ୍ଦ ତ୍ରିବେଦୀ ବହୁତ ବଦଳି ଯାଇଛନ୍ତି। ନମ୍ବର 2, ଅରୁଣ ଗୋବିଲ। ରାମାୟଣ ପରି ଲୋକପ୍ରିୟ ଟିଭି ସିରିଏଲରେ ପ୍ରଭୁ ରାମଙ୍କ ଭୂମିକାରେ ଅଭିନୟ କରୁଥିଲେ। ତାଙ୍କ ଅଭିନୟ ସହିତ ସେ ଭଗବାନ ରାମଙ୍କ ଚରିତ୍ରକୁ ସମୟ ଦେବାରେ ସଫଳ ହୋଇଥିଲେ। ଅରୁଣ ଗୋବିଲଙ୍କୁ ତାଙ୍କ ଫ୍ୟାନମାନେ କେବଳ ପ୍ରଭୁ ରାମ ଭୂମିକାରେ ଦେଖିବାକୁ ଭଲ ପାଉଥିଲେ। ସେ ଆଜି ମଧ୍ୟ ବହୁତ ବଦଳି ଯାଇଛନ୍ତି। ନମ୍ବର 3, ଦୀପିକା ଚିଖାଲିଆ। ଭଗବାନ ରାମଙ୍କ ପତ୍ନୀ ମାତା ସୀତା ଭୂମିକାରେ ଅଭିନୟ କରୁଥିଲେ। ଦୀପିକା ଚିଖାଲିଆ ଏହିଭଳି ଅନେକ ପୌରାଣିକ ଧାରାବାହିକରେ ଅଭିନୟ କରିଛନ୍ତି ଏବଂ ତାଙ୍କର ସୌନ୍ଦର୍ଯ୍ୟ ଏବଂ ଅଭିନୟରେ ସମସ୍ତଙ୍କ ମନ ଜିତି ପାରିଥିବା ଦୀପିକା ଚିଖାଲିଆ ଏବେ ଅଧିକ ସୁନ୍ଦର ଦେଖାଯାଉଛନ୍ତି। ନମ୍ବର 4, ଭାରତର ପ୍ରସିଦ୍ଧ ଟେଲିଭିଜନ ଶୋ ରାମାୟଣରେ ରାବଣର ଭଉଣୀ ସୂର୍ପଣଖା ଭୂମିକାରେ ଅଭିନୟ କରୁଥିବା ରେଣୁ ଧରୱାଲ 1987 ମସିହାରେ ଧାର୍ମିକ ଟିଭି ସିରିଏଲ୍ ରାମାୟଣରେ ପ୍ରସାରିତ ହୋଇଥିଲେ, ଯାହାକୁ ଆଜି 33 ବର୍ଷ ବିତିଯାଇଛି। ରେଣୁ ଧରୱାଲ ମଧ୍ୟ ଅନେକ ବଦଳି ଯାଇଛନ୍ତି। ତେବେ ବନ୍ଧୁଗଣ, ରାମାୟଣରେ କାହାର ଭୂମିକା ଆପଣଙ୍କୁ ଅଧିକ ଭଲ ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।